ଆଜିର ସକାଳରେ ଆପଣମାନଙ୍କ ପାଇଁ ସବୁଠୁ ବଡ଼ ଖବର ଆସିଲା ଯାହାକି ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝି ସବୁଠୁ ବଡ଼ ଘୋଷଣା କରିଛନ୍ତି ପ୍ରତି ପଞ୍ଚାୟତରେ ହେବ ମଡେଲ ପ୍ରାଥମିକ ବିଦ୍ୟାଳୟ ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝି ବଡ଼ ଘୋଷଣା କରିଛନ୍ତି ତେବେ ପ୍ରାଥମିକ ସ୍କୁଲକୁ ସୁଦୃଢ଼ କରିବାକୁ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି ତେବେ ମନ୍ତ୍ରୀ କହିଛନ୍ତି ଯେ ପ୍ରତି ପଞ୍ଚାୟତରେ ଗୋଟିଏ ଗୋଟିଏ ମଡେଲ ସ୍କୁଲ ହେବ ଏହାର ନାମ ଗୋଦାବରି ସହ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ରହିବ তে আছে সম্পূৰ্ণ অপডেট ভিডিঅ'টো দেখা পূৰ্বে গোটেই লাইক কৰি দিয়ন্তু চেনেল কোনো নাছিলে চেনেল কোনসক্ৰাইব কৰি পাখে আছুক্ত ঘণ্টিচিহ্নক দবাই দিয়া তাৰ প্ৰথম পৰ্যায়ৰ ৰাজ্যৰ এমি পাঁচশ স্কুল কৰাবৰ্তী পৰ্যায়ৰে সব পঞ্চায়তৰ হ'ব এনেই বজেট্ৰে ব্যৱস্থা হৈ মুখ্যমন্ত্ৰী মন্ত্ৰী আছে যে স্কুলৰ এমি ব্যৱস্থা কৰা ଯେମିତି ପିଲାମାନେ ପ୍ରାଇଭେଟ୍ ସ୍କୁଲକୁ ନ ଯାଇ ସମସ୍ତେ ଆସିବାକୁ ଇଚ୍ଛା ପ୍ରକାଶ କରିବେ ତେବେ ଏ ହେଉଛି ମୁଖ୍ୟମନ୍ତ୍ରୀ ମୋହନ ମାଝିଙ୍କର ବଡ଼ ଘୋଷଣା ପ୍ରାଥମିକ ସ୍କୁଲକୁ ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି ତେବେ ପ୍ରତି ପଞ୍ଚାୟତରେ ଗୋଟିଏ ଗୋଟିଏ ମଡେଲ ସ୍କୁଲ ହେବ ଏହାର ନାମ ରହିବ ଗୋଦାବରିଷ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ରହିବ ଆଉ ନେକ୍ସଟ ଖବରଟି ହେଉଛି ରାଜ୍ୟର ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ ପ୍ରଦାନ କରାଯିବ এনে বিধানসভার সূচনা দিয়েছেন খাদ্য যোগাণ ও খাউট কল্যাণ মন্ত্রী কৃষ্ণচন্দ্র পাত্র এডি আবেদন জারি রয়েছে এই প্রক্রিয়া শেষ হওয়া পরে সেপ্টেম্বর শেষ সুদ্ধা হিতধিকারী নাসন কার্ড প্রদান করাষী আর্থিক রূপে স্বাবলম্বী করা প্রধানমন্ত্রী কিষান সম্মান নিধি যোজনা চালু রয়েছে ଏହି ଯୋଜନା ଆଧାରରେ ଦେଶର କୋଟି କୋଟି ଚାଷୀ ଉପକୃତ ହେଉଛନ୍ତି ସେଥିମଧ୍ୟରୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅନ୍ୟତମ ଏହି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ସତରତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ଆସିସାରିଛି ତେବେ ଆସନ୍ତା ସେପ୍ଟେମ୍ବର ଆଠ ତାରିଖ ନୂଆଖାଇ ଏହି ନୂଆଖାଇ ଅବସରରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଅଠରତମ କିସ୍ତି ଆସିବାକୁ ଯାଉଛି ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ସମସ୍ତ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଆସିବ ଦୁଇ ହଜାର ଟଙ୍କା ଆପଣମାନେ କିଷାନ ଯୋଜନାରେ ଟଙ୍କା ପାଉଛନ୍ତି କି ନାହିଁ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ ଏହି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସାମିଲ ଥିବା ଚାଷୀ ଭାଇମାନଙ୍କ ପାଇଁ ଏ ହେଉଛି ଖୁସି ଖବର ଏଥିରେ ପ୍ରାୟ ବାର କୋଟି ଚାଷୀ ଉପକୃତ ହେବାକୁ ଯାଉଛନ୍ତି ତେବେ ଏହି ଯୋଜନାରେ ସାମିଲ ଥିବା ଚାଷୀଙ୍କୁ ଟଙ୍କା ପାଇବାକୁ ହେଲେ ଆପଣମାନଙ୍କୁ ଇକେସି କରିବାକୁ ପଡ଼ିବ କେଉ ସି ହେଉଛି ବାଧ୍ୟତାମୂଳକ କରାଯାଇଛି ଯଦି ଆପଣମାନେ କେଉଁ ସି କରିନଥିବେ ତେବେ ଆପଣମାନଙ୍କର ଏହି ନୂଆଖାଇରେ ଯେଉଁ ଦୁଇ ହଜାର ଟଙ୍କା ଆସିବ ତେବେ ଆପଣମାନଙ୍କର ଏହି କିସ୍ତି ଟଙ୍କା ଅଟକିଯିବ ଏଥିପାଇଁ ସର୍ବପ୍ରଥମେ ଆପଣଙ୍କୁ ଇ କେଓ ସି କରିବାକୁ ପଡ଼ିବ ଏହା ବ୍ୟତୀତ ବ୍ୟାଙ୍କ ଆକାଉଣ୍ଟକୁ ଯେଉଁଥିରେ ପିଏମ୍ କିଷାନ ଟଙ୍କା ଆସୁଛି ତାହା ଆଧାର କାର୍ଡ଼ ସହିତ ଲିଙ୍କ୍ ଥିବା ଆବଶ୍ୟକ ନଚେତ୍ ଏହି କିସ୍ତି ଟଙ୍କା ଅଟକିବ ଯଦି ୟୁକେଏସ୍ସି କରିଛନ୍ତି ତେବେ ଚେକ୍ କରିନେବା ନିହାତି ଆବଶ୍ୟକ ଯଦି କୌଣସି କାରଣରୁ କେଓସି ହୋଇନଥିବ ତେବେ ପୁଣି ଥରେ କରେଇନେବାକୁ ପଡ଼ିବ